ଅଛି ଏଇ ମୁଁ ପରିହାର କର ସିଧା ସିଧା ରୁହ ଆରେ ଭାଙ୍ଗି ଦେ ମତେ କେତେ ଆଣିକି ରୁହ ତୁ ଫେଲୁ ତୁ ପଛ ଦୌଡ଼ାଟା ପିଟୁଛି আস্তে আস্তে পুরো আস্তে আস্তে পুরো আস্তে তম আড়ু মাটিটা টানো বাস বাস ଆଉ ଗୋଟେ ଦିଟା କୋଦାଳ ଦିଆଯାଇଛି ମତେ ଆସୁନି ସାରେ ଆସୁନି ପୁରା ଖରାରେ ଆସୁନି ଆସୁନି ତୁ ବସିପଡ ବସି ଦେଖ ଜୁମ୍ କରିନେ ତୁ ତାଙ୍କର ଆଗ ଠିଆ ହେଇଛି ଦେଖ ଆସୁନି କାଣ୍ଡ ଭାଇ ଭଲି କରୁଛୁ ନା ଭଲି କରୁଥିବୁ ସେ ଭିଡ଼ିଓଟା ନ ଦେଖାଯାଉ ସେଗୁଡ଼ା ଦେଖା ପୁରାଟା ବାହାରିବ